ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ବିଭିନ୍ନ କ୍ଷେତ୍ରରେ ଆମେ ବିକଶିତ ହେଉଛୁ। ଗ୍ରହଣ କରାଯାଉଥିବା ସଂସ୍କାରମୂଳକ ପଦକ୍ଷେପ ଭବିଷ୍ୟତରେ ଆମର ସମୃଦ୍ଧ ରାଜ୍ୟ ଓ ବିକଶିତ ଦେଶ ଗଠନର ସ୍ୱପ୍ନ ସାକାର କରିବ। ଏଭଳି ବହୁ ପ୍ରୋତ୍ସାହନମୂଳକ କଥା ଆମେ ଶୁଣୁଛୁ। ଆମେ ସମସ୍ତେ ନିଜକୁ ଆଧୁନିକ ସମାଜର ଜଣେ ଜଣେ ଅଗ୍ରଣୀ ନାଗରିକ ବୋଲି ପ୍ରଚାର କରିଚାଲିଛୁ। ତେବେ କୁଆଡ଼େ ଯାଉଛି ଆମ ମାନବିକତା? ଏ ହେଉଛି ଏକ ବିରାଟ ପ୍ରଶ୍ନ। ସମାଜରେ ଘଟୁଥିବା ହିଂସ୍ର ଆଚରଣ ନେଇ ଆମେ ନିଜକୁ ମଣିଷ କହିବାକୁ ଲଜ୍ଜା ଅନୁଭବ କରିବା ଉଚିତ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଘଟଣା ଆମର ମାନବିକତା ଉପରେ ପ୍ରଶ୍ନବାଚୀ ଉଠାଇଛି। କିଛି ଗୋଟେ ଘଟଣାକୁ ନେଇ ସମ୍ପୂର୍ଣ୍ଣ ଦିବାଲୋକରେ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେବା କେତେ ଦୂର ଠିକ୍, ତାହା ବିଚାରଯୋଗ୍ୟ। ଘଟଣା ଘଟିବା ପରେ ସମସ୍ତେ ତତ୍ପର। ଏହା ଯେପରି ପୁଣି ନ ଘଟେ, ସେଥିପାଇଁ ସତର୍କତା, ତାଗିଦ ଆଉ କେତେ କ'ଣ। ଯେଉଁ ବାପା ମାଙ୍କର କୋଳଶୂନ୍ୟ ହେଲା, ସେଥିପାଇଁ ଦାୟୀ କିଏ? ଉଭୟ ପକ୍ଷ ସେମାନଙ୍କର ନିଜ ନିଜ କାହାଣୀ ବିଭିନ୍ନ ପ୍ରକାରେ କହି ଚାଲିଛନ୍ତି। ତଦନ୍ତ ଚାଲିଛି, ଗିରଫଦାରୀ ବଢୁଛି। ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମନକୁ ପ୍ରଶ୍ନ ଆସେ, ଆମେ ଯାହା ଶୁଣୁଛୁ, କ'ଣ ଏଇ ସାଧାରଣ ଘଟଣା ପାଇଁ ଲୋକମାନେ ଆଇନକୁ ନିଜ ହାତକୁ ନେଲେ, ନା ଏହା ପଛରେ ଆଉ କିଛି କାରଣ ଅଛି? ସେ ନେଇ ତଦନ୍ତ ହେବା ଦରକାର। ଅନ୍ୟପକ୍ଷରେ ଏ କ୍ଷେତ୍ରରେ ପୋଲିସର ପାରିବାର ପଣିଆ ନେଇ ବିଭିନ୍ନ ସ୍ତରରେ ହେଉଛି ଆଲୋଚନା। ଯଦି ପୋଲିସ କଥାକୁ ଗ୍ରହଣ କରାଯାଏ ଯେ ପୋଲିସ ଘଟଣାସ୍ଥଳରେ ନଥିଲା, ତେବେ ଘଟଣା ଘଟିବା, ଯୁକ୍ତିତର୍କ ହେବା, ପିଟାପିଟି ଚାଲିବା ଏବଂ ପିଟି ପିଟି ମାରିଦେବା ପର୍ଯ୍ୟନ୍ତ କଥା ଯିବା ଯାଏଁ ବି ପୋଲିସ ଘଟଣା ଜାଗାରେ ପହଞ୍ଚି ନ ପାରିବା କେତେ ଦୂର ଗ୍ରହଣଯୋଗ୍ୟ, ସେ ବିଷୟରେ ବିଚାର କରାଯିବା କଥା। ତଦନ୍ତ ସରି ଦୋଷୀ ଦଣ୍ଡ ପାଇବା ଯାଏଁ ହୁଏତ ଏହି ଘଟଣାକୁ ଆଉ କେହି ମନେ ନ ରଖିଥିବେ। ତେବେ ବାପା ମା ଓ ପରିବାରର କ୍ଷତି ଭରଣା କରିବ କିଏ? ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।